ନା ନିଶ୍ଚିତ ଭାବେ ସତ୍ୟରେ ଜୟ ହେଇଛି। ଭାରତକୁ ଯେଉଁ ବାହାର କରାଯାଇଥିଲା ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଥିଲା। ତା ମାନେ ସେଇ ଆଳରେ କି ଆମେ ଆସିଥିଲୁ, ଯେହେତୁ ସେ ହେଉଛି ଅଲ୍ ଓଡ଼ିଶା ବ୍ୟାଙ୍କ ମିତ୍ର ଆସୋସିଏସନ୍ର ଜଣେ ସଭ୍ୟ, ଆମେ ତା'ର କର୍ମକର୍ତ୍ତା ହିସାବରେ ଗତ 27 ତାରିଖରେ ଆସିଥିଲୁ। ଏହାର ପୁନର୍ବିଚାର କରିବା ପାଇଁ DPM ମୟୂରଭଞ୍ଜ ଏବଂ କଲେକ୍ଟର ମୟୂରଭଞ୍ଜଙ୍କୁ ଦେଖା କରି ଆପ୍ରୋଚ୍ ଲେଟର୍ ଦେଇଥିଲୁ। ତାକୁ ମଧ୍ୟ ମିଡ଼ିଆ ଭାଇମାନେ ମାନେ ବହୁ ମାନେ ଭଲ ଭାବେ ତାକୁ ଲୋକଲୋଚନକୁ ଆଣିଥିଲେ। ଯାହା ହଉ, ଶେଷରେ ଭାରତୀ ନ୍ୟାୟ ପାଇଛି। ଆମେ ଗତ 7 ତାରିଖ ଦିନ DPM ମୟୂରଭଞ୍ଜ ମୋତେ ଫୋନ୍ କରିଥିଲେ, ମୁଁ ଦିଲ୍ଲୀରେ ଥିଲି, ଯେ ଆପଣ ଆସନ୍ତୁ ଆମେ ଭାରତୀକୁ ଆପଏଣ୍ଟମେଣ୍ଟ ଦେବୁ। ମୁଁ ଦିଲ୍ଲୀରେ ଥିଲି, କିନ୍ତୁ ସେମାନେ ମଧ୍ୟ ସନ୍ଧ୍ୟା ପରେ ପରେ ଭାରତୀ ଘରକୁ ଯାଇଥିଲେ। ଭାରତୀ ତାଙ୍କୁ ଧନ୍ୟବାଦ ଦେବା ସହ କହିଥିଲା, ଯେହେତୁ ମୋ ୟୁନିଅନ୍ ଆସିକି ଏଥିରେ ମୁଣ୍ଡ ଖେଳିଛି, ମୋ ୟୁନିଅନ୍ ଆସିଲା ପରେ ମୁଁ ଆପଏଣ୍ଟମେଣ୍ଟ ନେବି। ମୁଁ DPMକୁ ସୋମବାର ପର୍ଯ୍ୟନ୍ତ ଟାଇମ୍ ନେଇଥିଲି ଯେ ମୁଁ ପହଞ୍ଚିଲା ପରେ କଥା ହେବି ବୋଲି। ମୁଁ ସୋମବାର ପହଞ୍ଚିଲା ପରେ ଆମେ ଆଜି ମୁଁ ମୋ ସହିତ ଆମର ରାଜ୍ୟର ଆଉ ଜଣେ ଉପସଭା ନେତ୍ରୀ ପୁଷ୍ପା ଦାସ ଏବଂ ଅନ୍ୟମାନେ ମଧ୍ୟ ବ୍ୟାଙ୍କ ମିତ୍ର ଅଲଗା ଅଲଗା ଜିଲ୍ଲାରୁ ଅଛନ୍ତି। ଆମେ ଆସିଥିଲୁ DPM ଏବଂ କଲେକ୍ଟରଙ୍କୁ ଧନ୍ୟବାଦ ଦେବା ପାଇଁ, ତା ସହିତ ବାରିପଦାର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏବଂ ଭାରତୀର ଜାତି ଭାଇ ଯେଉଁମାନେ ତାକୁ ମାନେ ସମର୍ଥନ ଦେଇଛନ୍ତି ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଯେଉଁ ଆପଏଣ୍ଟମେଣ୍ଟରେ କ'ଣ ଲେଖାଇଛି, ଏଇଟା କେମିତି ଆପଏଣ୍ଟମେଣ୍ଟ ହୁଏ, କ'ଣ ଦେଲେ? ଯେହେତୁ ସେମାନେ GPL ଉପରୁ ପୋଷ୍ଟିଂ ପାଆନ୍ତି ବା ସେଉଠୁ ସେମାନେ ସିଲେକ୍ଟ ହେଇକି ଆସନ୍ତି, GPL ଉପର କ୍ଷମତା ଅଛି ତାଙ୍କୁ ବାହାର କରିବାର, କିନ୍ତୁ ବାହାର କରିବାର ଯେଉଁ ତରିକାଟା ସେମାନେ ଭୁଲ ତରିକାରେ ବାହାର କରିଥିଲେ। ଏବେ ପୁଣି କ'ଣ କଲେ, ଚିଠି ଲେଖିଛନ୍ତି, କ'ଣ ଲେଖା ହିସାବରେ ନା? ସେ ପୁଣି ପୁନର୍ବାର ଏଜୁଜୁଆଲ ତା'ର କାର୍ଯ୍ୟ ଯେମିତି ସେ ବ୍ୟାଙ୍କ ଯାଉଥିଲା ଏବଂ ବ୍ୟାଙ୍କରେ କରୁଥିଲା ସେମିତି କରିବ, ଏବଂ ମାଆମାନଙ୍କ ସହିତ ଉତ୍ତମ ବ୍ୟବହାର କରିବ। ଯେଉଁ SHG ଭଉଣୀମାନେ ତା ପାଖକୁ ଯିବ ସେମାନଙ୍କର କାମ ସେ ସୁରୁଖୁରୁରେ କରିବ। GPL ମିଟିଂ ହେଇକି ଏଇଟା ହେଲା, GPL ମିଟିଂ ହେଇକି ହେଲା। Thank you.